ୟୁକ୍ରେନର ସ୍ଥିତିକୁ ନେଇକି ସବୁଠି ଯଦି କହିବା ସାରା ବିଶ୍ୱବାସୀ ଚିନ୍ତାରେ ଥିବାବେଳେ ଦୁଇ ଓଡ଼ିଆ ଛାତ୍ରଛାତ୍ରୀ ଯଦି କହିବା ସେମାନେ ଆଜି ଆସି ଓଡ଼ିଶାରେ ପହଞ୍ଚିଛନ୍ତି, ଆମେ ଏବେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି କେତେ ଖୁସି ଅଛନ୍ତି ଆପଣ ଯଦି କହିବା ୟୁକ୍ରେନରୁ ସେଫ୍ଲି ଆସି ଓଡ଼ିଶାରେ ଆସି ପହଞ୍ଚିଛନ୍ତି? ବହୁତ ଖୁସି ଅଛୁ, ଏବେ ଆମର ଲାଇଫ ଥ୍ରେଟେନ୍ ଆଉ ହେବନି, ବଟ୍ ଷ୍ଟିଲ୍ ଆମକୁ ଟିକେ ବହୁତ କନ୍ସର୍ନ ଆକ୍ଚୁଆଲି ଅଛି ଆମ ସାଙ୍ଗ ପାଇଁ। ଆମେ ଭାବୁଛୁ ସେଇଠି ସାଙ୍ଗ ଆମର ସେକେଣ୍ଡ ଫ୍ୟାମିଲି ଅଛି, ମୋର ସେଇଠି ଗୋଟେ ମୋର ବହୁତ ଲୋକମାନେ ଅଛନ୍ତି, ସେମାନେ ଭେରି ଅନସେଫ୍ ଷ୍ଟେଟ୍ରେ ଅଛନ୍ତି, ଆମେ ତାଙ୍କୁ ବହୁତ ଚିନ୍ତା କରୁଛୁ ତାଙ୍କ ପାଇଁ। ସମୟରେ ଆପଣଙ୍କୁ କେତେ ଭୟଭୀତ ଲାଗୁଥିଲା ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଥିଲା, ବମ୍ ପକାଇବାର ଆଶଙ୍କା ଥିଲା, କେତେ ଭୟ ଲାଗୁଥିଲା ଆପଣଙ୍କ ମନକୁ? ଭୟ ଲାଗୁନଥିଲା, ବିକଜ୍ ଦ୍ୟାଟ୍ସ ଦ ଫ୍ୟାକ୍ଟ, କିଏ ଭାବୁନଥିଲେ ଦ୍ୟାଟ୍ ଆକ୍ଚୁଆଲି ୱାର୍ ହେବ। ଲାଷ୍ଟ ଇୟର୍ ବି ସେମିତି ହେଇଥିଲା, ଟ୍ରୁପ୍ସ ଆଣିଲେ ଆଉ କଥା କଲେ ଆଉ ତାପରେ ପଳେଇଲେ, ଆମେ ଭାବିଲୁନି ଆକ୍ଚୁଆଲି କିଛି ହେବ, ସେଥିପାଇଁ ଆମେ ଏତେ ଲୋକ ଫସିଗଲେ ଆଉ ଏତେ ଲୋକ ସରପ୍ରାଇଜ୍ ହେଇଗଲେ ଦ୍ୟାଟ୍ ଆକ୍ଚୁଆଲି ୱାର୍ ହେଲା, ଏବେ ବମ୍ବସ୍ ହେଉଛି, କେତେ ବେକାର ସିଚୁଏସନ୍। ନିହାତି ଭାବରେ ଆଉ ଜଣେ ମଧ୍ୟ ଛାତ୍ର ଜଣେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ସେଠି ଆପଣ କ'ଣ କରୁଥିଲେ, କ'ଣ ପାଠ ପଢ଼ୁଥିଲେ? ସେଇଠି ମୋର ଇଲେଭେନ୍ଥ କ୍ଲାସ୍ରେ ଥିଲି, ସୋ ମୁଁ ସ୍କୁଲରେ ଥିଲି ଆଉ ମୋର ସେଠି ଲାଇଫ୍ ସିନ୍ସ 5 ଇୟର୍ ଓଲ୍ଡ ମୁଁ ସେଠି ରହିଥିଲି ଆଉ ବଢ଼ିଛି ୟୁକ୍ରେନ୍ରେ। ଯଦି କହିବା ଏ ଯେଉଁ ସିଚୁଏସନ୍, ଯଦି କହିବା ଯୁଦ୍ଧର ସିଚୁଏସନ୍, ଆପଣଙ୍କୁ କେତେ ଭୟଭୀତ ଲାଗୁଥିଲା ଆଉ ସେ ସମୟରେ ଆପଣ ଆଜି ଆସି ସେଫ୍ଲି ଓଡ଼ିଶା ନିଜ ମାଟିରେ ପହଞ୍ଚି ଯାଇଛନ୍ତି, ଏବେ କେମିତି କ'ଣ ଲାଗୁଛି? ଆଗେନ୍ ମୁଁ ବହୁତ ହାପି ଅଛି ଦ୍ୟାଟ୍ ମୁଁ ସିକ୍ୟୁରିଟିରେ ଅଛି, ମୁଁ ବହୁତ ହାପି ଅଛି ଦ୍ୟାଟ୍ ମୁଁ ଲାଇକ୍ କିଛି ଥ୍ରେଟ୍ ନାହିଁ ଏଇଠି, ବଟ୍ ମୁଁ ବହୁତ ଗିଲ୍ଟି ବି ଅଛି ଦ୍ୟାଟ୍ ମୁଁ ସେଫ୍ଟିରେ ଅଛି ଆଉ ମୋର ସବୁ ସାଙ୍ଗମାନେ ମେଟ୍ରୋ ଷ୍ଟେସନ୍ ତଳେ ବସିଛନ୍ତି, ବମ୍ ଶୁଣୁଛନ୍ତି ବାର ବାର। ଇଟ୍ସ ଅ ଭେରି ଡବଲ୍ ଏଜ୍ଡ୍ ଫିଲିଙ୍ଗ ୱେର୍ ୟୁ ଆର୍ ସ୍କେର୍ଡ ଅଫ୍ ଫର୍ ୟୁର୍ ଫ୍ରେଣ୍ଡସ୍, ବଟ୍ ୟୁ ଆର୍ ଅଲ୍ସୋ ହ୍ୟାପି ଦ୍ୟାଟ୍ ନଥିଙ୍ଗ୍ସ ଗୋନା ହ୍ୟାପନ୍ ଟୁ ୟୁ। ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଯଦି ସେଠିକା ସ୍ଥିତି ଏବେ ଦେଖୁଛେ, ସେଠିକା ସ୍ଥିତି ଏବେ ବହୁତ ଖରାପ ଅଛି, ଆପଣମାନେ ଯଦି ଦେଖିବା ଇଣ୍ଟରନେଟ୍ ମାଧ୍ୟମରେ ଦେଖିପାରୁଥିବେ, ତାଙ୍କ ସହିତ ଏବେ ଆପଣଙ୍କର କିଛି ଯୋଗାଯୋଗ ଅଛି କି? ରେୟର୍ଲି, କେବେ କେବେ ଶୁଣିପାରୁଛୁ, କେବେ କେବେ ନଥିଙ୍ଗ, ଇଟ୍ସ ଭେରି ସ୍ପଟି ରିଲେସନ୍ସିପ୍ ରାଇଟ୍ ନାଓ, ବିକଜ୍ ସମଟାଇମ୍ସ ଆଇ କ୍ୟାନ୍ ଟକ୍ ୱିଥ୍ ଦେମ୍, ସମଟାଇମ୍ସ ଆଇ କ୍ୟାନ୍ ନଟ୍, ଇଟ୍ସ ଭେରି ଅନସର୍ଟନ୍ ରାଇଟ୍ ନାଓ। ନିହାତି ଭାବରେ ଯାହା ଛାତ୍ରଛାତ୍ରୀଙ୍କର ଯାହା ପ୍ରତିକ୍ରିୟା ଥିଲା, ସେମାନେ ମଧ୍ୟ ଦୁଇଜଣ ଯାକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଖୁସିର କଥା ସେମାନେ ଆଜି ସେଫ୍ଲି ଆସିକି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କ ମନରେ ମଧ୍ୟ ଭୟ ଅଛି। ତାଙ୍କର ଯେଉଁଠି ସାଙ୍ଗସାଥିମାନେ ତାଙ୍କ ସହିତ ପାଠ ପଢ଼ୁଥିଲେ ସ୍କୁଲରେ, ସେମାନେ ଆଜି ସେଇ ଜାଗାରେ ଫସିକି ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାଙ୍ଗ, ରିପୋର୍ଟ ଅର୍ଗସ ନ୍ୟୁଜ୍।